କଥାଟା ଖରାପ ଲାଗିପାରେ, କିନ୍ତୁ ସତ କଥା ଆଜ୍ଞା। ଯୋଉ ପରିବାରରେ ତିନି ଚାରି ଭାଇ ଏକାଠି ହୋଇଥିବେ, ସେଇ ପରିବାରରେ ଜଣେ ପୁଅ ସବୁବେଳେ ଚାହୁଁଥିବ ଘର କେମିତି ନ ଭାଙ୍ଗୁ, ସମସ୍ତେ ଏକାଠି ହେଇଥାନ୍ତୁ। କେବେ ତା ସ୍ତ୍ରୀ କଥା ସେ ଶୁଣେନି। ସ୍ତ୍ରୀ ଯେତେ ନିନ୍ଦା, ଅପବାଦ, ଅସମ୍ମାନ ହଉ ପଛେ, ସବୁ ଦେଖି ସବୁ ଜାଣି ସେ ଆଖି ବନ୍ଦ କରିଦିଏ। କାହିଁକି ନା ତାକୁ ଲାଗେ କାଳେ ମୋ ସ୍ତ୍ରୀ କଥା ଶୁଣିଲେ ଆମ ଘର ଭାଙ୍ଗିଯିବ। ସେଥିଲାଗି ସେ କିଛି ବି କଥା ଶୁଣନ୍ତିନି। ଯେବେ ସେଇ ଘର ଭାଙ୍ଗିଯାଏ ନା, ପ୍ରଥମେ ସେଇ ଲୋକ ଉପରକୁ ଆଗ ଆଙ୍ଗୁଠି ଉଠେ। ସମସ୍ତେ କୁହନ୍ତି, ଏ ନା ତା ସ୍ତ୍ରୀ କଥାରେ ପଢି ଘରଟା ଭାଙ୍ଗିଗଲା। କେହି ବି ତା କଥା ବୁଝନ୍ତିନି। କାହିଁକି କହିଲେ, ଯିଏ ଶାନ୍ତ ସରଳ, ଯିଏ ସବୁବେଳେ ଚାହେଁ ପରିବାରଟା ଏକାଠି ଥାଉ, ନିଜ ସ୍ତ୍ରୀ କଥା ଶୁଣେନି, ପ୍ରଥମେ ପ୍ରଥମେ ଲୋକ, ପରିବାର ଲୋକ ନା ତାକୁ ହିଁ ଆଗ ଆଙ୍ଗୁଠି ଦେଖାନ୍ତି, ତାକୁ ହିଁ କୁହନ୍ତି ତୋରି ପାଇଁ ଘର ଭାଙ୍ଗିଗଲା। ସତ କଥା ନା ଆଜ୍ଞା? ସେ କିନ୍ତୁ କେବେ ତା ସ୍ତ୍ରୀ କଥା ଶୁଣୁନଥିବ, କିନ୍ତୁ ସମସ୍ତେ କହୁଥିବେ ଏଇଟା ମାଇପ ବୋଲ କରା, ତା ସ୍ତ୍ରୀ କଥାରେ ନାଚୁଛି। ଏଇଟା ପୁରା ସତ କଥା ଆଜ୍ଞା। ଯିଏ ଯାହା ନ କରିଥିବ, ଆଜିକା ଯୁଗରେ ତାରି ଉପରେ ହିଁ ସବୁ ଦୋଷ ଯାଏ। ସତ କଥା ନା ଆଜ୍ଞା?